ନବଜାତ ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ଆଣିଲେ ଲଟାବୁଦ ତଳୁ ଶିଶୁକୁ ଉଦ୍ଧାର କରିଥିବା ବାଇଗାଁର ବୃଦ୍ଧା ମହିଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇଗାଁ ଗ୍ରାମର ଗତ 6 ମାସ ପୂର୍ବେ ସରକାରୀ ଆଶ୍ରମ ସ୍କୁଲ ପାର୍ଶ୍ୱରେ ଜଣେ ଗର୍ଭବତୀ ମହିଳା ଗୋଟିଏ ଶିଶୁପୁତ୍ର ଜନ୍ମ କରି ଏକ ଲଟାବୁଦା ଥିବା ନିର୍ଜ୍ଜସ୍ଥଳରେ ଛାଡ଼ି ଚାଲିଯାଇଥିଲେ। ସ୍କୁଲ ପାର୍ଶ୍ୱରେ ଥିବା ଲଟାବୁଦା ମଧ୍ୟରୁ ଶିଶୁଟିର କାନ୍ଦିବା ଶୁଣି ବାଇଗାଁର ଜଣେ ମହିଳା ଚମ୍ପା ତନ୍ତି ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏହି ସମୟ ମଧ୍ୟରେ ଶିଶୁଟିକୁ ପିମ୍ପୁଡ଼ି ବେଡ଼ିଯାଇଥିଲେ। ଶିଶୁପୁତ୍ର ଶରୀରର ଅନେକ ସ୍ଥାନରେ କ୍ଷତି ମଧ୍ୟ ହୋଇଥିଲା। ମହିଳା ଚମ୍ପା ତନ୍ତି ଲଟାବୁଦା ମଧ୍ୟରୁ ଶିଶୁକୁ ଯତ୍ନ ସହିତ କାଢ଼ି ନିଜ ଘରକୁ ନେଇ ସଫା ସୁତରାକୁ ରଖିଥିଲେ। ବାଇଗାଁ ନିକଟ ଛୋଟ ଦାଡ଼ିଆଗୁଡ଼ା ଗ୍ରାମର ନିଜ ସମ୍ପର୍କ ରଖି ସେ ଶିଶୁଟିର ଯତ୍ନ ନେଇଥିଲେ। ଏ ବିଷୟରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଶିଶୁକୁ ପ୍ରାଥମିକ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲ ଅଣାଯାଇଥିଲା। ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମୁଇଁ ପିଲାକେ ନେଇ କରି ଗୋଟେ ଦୁଇ ରାତି ସଙ୍ଗାଇ କରି ତାକେ ମୁଇଁ ଯତ୍ନ କରିଲି। ସେ ପିଲାକୁ ନେଇକି ସେ ସୁଜି ମାରେ କରି ଆନବି ବୋଲି କରି କହିଲା। ଅଙ୍ଗନବାଡ଼ି ସୁଜି ମାରେ କରି ଆନିବି କହିଲା। ବାଇଗାଁ ଆମର ବାଇଗାଁ ଚମ୍ପା ତନ୍ତି ମୁଇଁ ସେ ସୁଜି ମାରେ କରି ଆନି ବୋଲି କରି କହିଲା। ଆରି ସେ ସୁଜି ମାରେ କରି ଆରି ନାଇଁ ଗଭର୍ଣ୍ଣମେଣ୍ଟରେ ନେଇକରି ସେଠି ଆରି ସୁଜି ମାରାଇବି ବୋଲି କରି କହିଲା। ବାବୁ ମୁଇଁ ଜାଣିନାହିଁ କେମିତି କରିଲେ ହେଲେ ପିଲା ପାଇଁ ଆମେ ଯାଇଦେଲୁ। ସେ ପିଲାକୁ ଦେଖାଇଲେ ନାହିଁ କିଛି ନାହିଁ ଆରି ଭାରି ଜାତର ପିଲା ନାହାନ୍ତି ବୋଲିକରି କହିଲେ। ଆରି ଆମକୁ ଖେଦି ଦେଲେ ଆରି ଆମେ ଖେଦି ଦେଲାରୁ ଆମକୁ ଭାରି ଆସିଲୁ କାନ୍ଦି ବବି କରି ସେ ଆମେ ପଶୁ ପାଲୁ ବୋଲିକରି ସେ ପିଲାକୁ ମୁଁ ନେଇଦେଲି ଜୀବନକେ ବଞ୍ଚାଇ କରି। ଆରି ସେ ପିଲାକୁ ଦେଖାଇଲା ନାହିଁ କିଛି ନାହିଁ ଆରି ଏବେ ପିଲା କେଉଁଠି ଅଛି ହେଲେ ମୁଁ ଜଣା ନେଇଛି ତାକୁ। ଏବେ ଦେଖାଇଲା ତ ନାହିଁ ପିଲା ସେଟାକୁ ଦେଖାଇଲା ନାହିଁ କିଛି ନାହିଁ। ତୋର ପିଲା ନାହାନ୍ତି ବୋଲି କହିଲେ ନିହାତି ତୋର ପିଲା ବୋଲି କୁଆଡ଼େ ଯିବ ମୋର ପିଲା ବୋଲି କହିଲି। ତା ମୁଇଁ ତ ଆଣିଛି ସେ ଛୁଆକୁ ଜୀବନ ବଞ୍ଚାଇ କରି କିଛି ପାଇଁ କିଏ ନେବ ବୋଲି କହିଲି। ଏଟା କହିଲି ଏତିକି କହିଲି ଆର୍ ନାଇଁ ନା ତୋର ପିଲା ନାହିଁ ବୋଲି କରି କହିଲେ। ଆର୍ କେମିତି କରି କୁଆଡ଼େ ଯିବ ମୋର ପିଲା ବୋଲି କରି କହିଲି। ଆର୍ ମୁଇଁ ଆସିଲି ବୋଲି ଏବେ କାଇଟା କରିବି ତା ବାବୁ ଏବେ ମୋ ପିଲା ଏକା ଦରକାର ମୁଇଁ ପିଲା ଏକା ଦରକାର ଏକା ମୋକେ ସେ ପିଲାକୁ ତ ପୋଷିବି ବୋଲତେ ମୁଇଁ ଆଣିଦେଲି। ଆରେ ଏମିତି କରିବା ବୋଲତେ ମୁଇଁ ନାଇଁ ଜାଣେ କାଇ କରିବୁ ତା ନାଇଁ ବୋଲେ ଆରି ମୁଇଁ ଠା ନାଇଁ କରିବି ଠା ନାଇଁ କେସ୍ କରିବି ଆରି ମୁଇଁ କେସ୍ କରିବି ମୁଇଁ କେତେ ଦଣ୍ଡ କଷ୍ଟ ହେଲି କି ଆରି ଇ କୋର୍ଟ ନହେଲେ ହାଇକୋର୍ଟ କେସ୍ କରିବି।